ହ୍ୟାଲୋ ସାଙ୍ଗମାନେ, ମୁଁ ପ୍ରକାଶ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ରାଉତ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ପର୍ଯ୍ୟଟକ ସ୍ଥଳ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ବିଷୟରେ ଦେଖିବା ପାଇଁ ଯାଉଅଛି। ଆସନ୍ତୁ ସାଙ୍ଗମାନେ, ଯିବା, ଡେରି କରିବାନି। ଆପଣଙ୍କୁ ଭୁବନେଶ୍ୱରରୁ ପୁରୀ ଆସୁଥିବା ରାଜପଥରେ ବାମ ପାର୍ଶ୍ୱରେ ପଟ୍ଟନାୟକ ଛକରୁ ଲେଫ୍ଟ ଟର୍ନ କରିବାକୁ ପଡ଼ିବ। ଏହି ସମୟରେ 8 8 କିଲୋମିଟର ଭିତରେ ପଡ଼ିବ ଏଇଟା। 8 କିଲୋମିଟର ଭିତରେ ଏକ ସୁନ୍ଦର ମନ୍ଦିର ମଧ୍ୟ ପଡ଼ିବ, ଯାହାକି ବରଳ ବାଲୁଙ୍କେଶ୍ୱର ନାମରେ ବିଖ୍ୟାତ। ଏଠି ଯାହା ମାନସିକ କଲେ ତାହା ପୂର୍ଣ୍ଣ ହୋଇଯାଏ। ସାଙ୍ଗମାନେ, ଯଦି ଏ ମନ୍ଦିରଟିକୁ ଦେଖିବା ପାଇଁ ଚାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ରାଉତ ସର୍ଚ୍ଚ କରିପାରି ଦେଖିପାରିବେ ଏଇ ମନ୍ଦିରଟି। ଆସନ୍ତୁ ସାଙ୍ଗମାନେ, ଡେରି କରିବାନି, ଇଏ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମପୀଠକୁ ଯିବା ବର୍ତ୍ତମାନ ପାଇଁ। ଆସନ୍ତୁ, ମୁଁ ଆସି ପହଞ୍ଚିଯାଇଛି ତାଙ୍କ ଗ୍ରାମରେ। ତାଙ୍କ ଗ୍ରାମକୁ ଯିବା ବାଟ ଏଇଟା। ଏଇ ବାମ ପାର୍ଶ୍ୱରେ ଦେଖିପାରୁଥିବେ ଏକ ସୁନ୍ଦର ଲୋକନାଥ ଦେବ ମନ୍ଦିର। ଏ ମନ୍ଦିର ଆପଣ ଦେଖିପାରିବେ। ଏଇ ମନ୍ଦିର ପାଖରୁ ଅଳ୍ପ ମାତ୍ର 200 ମିଟର ଦୂରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଯିବା ଏଇନେ। ଦେଖନ୍ତୁ, ଏ ମନ୍ଦିରର ଭ୍ୟୁ ଦେଖିପାରୁଥିବେ। ଆ ଭିତରେ ପ୍ରବେଶ କରି ଦେଖିପାରିବେ। ଫ୍ରି, କିଛି ବି ଏଥିରେ ଚାର୍ଜେସ୍ ନାହିଁ ଆପଣଙ୍କୁ। ଆ ଭିତରେ ବୁଲିପାରିବେ। ଆ ଭିତରେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଗ୍ରାମ, ଉତ୍କଳମଣି ଯେଉଁଠି ହିଁ ବଢ଼ିଥିଲେ, ଛୋଟରୁ ବଡ଼ ହୋଇଥିଲେ। ଉତ୍କଳର ଗୌରବ ସିଏ, ଉତ୍କଳର ମଣି ସିଏ। ଉତ୍କଳ ପାଇଁ ତାଙ୍କର, ଉତ୍କଳ ପାଇଁ, ଉତ୍କଳ ମାଟି ପାଇଁ ତାଙ୍କର ଏତେ ସୁନ୍ଦର କାମ, ଯାହାକି କହିଲେ ନ ସରେ। ଦେଖନ୍ତୁ, ଏଇଟା ତାଙ୍କର ସେହି ଗ୍ରାମ। ଏଠି ତାଙ୍କର ବାସଗୃହ, ଯେଉଁ ଷଠି ଗୃହ କହନ୍ତି, ଏଇଟା ତାଙ୍କର ଷଠି ବାସଗୃହ। ଏଇଟା ଏଇଠି ହିଁ ସେ ଜନ୍ମ ନେଇଥିଲେ, ଏଇ ଘର ଭିତରେ। ଆପଣମାନେ ଦେଖିପାରୁଥିବେ, ଏଇଟା ତାଙ୍କ ଗ୍ରାମ। ସେ ମନ୍ଦିରଠାରୁ ମାତ୍ର 200 ମିଟର। ଏଇଟା ହେଉଛି ତାଙ୍କର ଅନ୍ୟ ଏକ ଘର। ଦେଖନ୍ତୁ, ଏଇ ଘର ଭିତରେ ଉତ୍କଳମଣିଙ୍କର ଏକ ପିତ୍ତଳ ମୂର୍ତ୍ତି ରହିଛି। ଦେଖନ୍ତୁ, ପ୍ରତିଛବି ବନିଆ ହେଇକି ରହିଛି ତାଙ୍କର। ଇଏ ଅଣନାତି, ଅଣନାତି ବୋହୂ। ଇଏ ଦେଖିପାରୁଥିବେ, ଏ ଯେଉଁ ମାଉସୀ ଜଣକ, ଇଏ ତାଙ୍କର ଅଣନାତି ବୋହୂ। ଇଏ ହେଉଛି ତାଙ୍କର ଅଣନାତି, ଯେଉଁ ଧଳା ଲୁଗା ପିନ୍ଧିଛି। ଦେଖନ୍ତୁ, ତାଙ୍କ ପ୍ରତିମୂର୍ତ୍ତି ଦେଖିପାରୁଥିବେ, ପିତ୍ତଳ ରଙ୍ଗର ବସିଛନ୍ତି। ଦେଖନ୍ତୁ, ଏଇ ସେହି ଉତ୍କଳର ମଣି, ସେଇ ଉତ୍କଳର ଗୌରବ, ଉତ୍କଳ ପାଇଁ ଏକ ସୁନ୍ଦର ମାନବ, ଯାହାକି ବିରଳ ବର୍ତ୍ତମାନ। ସେହି ମହାନ ବ୍ୟକ୍ତିଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସେଇ ପ୍ରତିମୂର୍ତ୍ତି, ଯାହାକି ବସିଛନ୍ତି। ଆମକୁ ତାଙ୍କର ସତିକି ଆମ ଆଡ଼ିକି ସେ ଚାହିଁଛନ୍ତି। ତାଙ୍କର ଆକର୍ଷଣ ଦେଖନ୍ତୁ। ସେଇ ମହାନ ବ୍ୟକ୍ତିତ୍ୱ ବର୍ତ୍ତମାନ ସମୟରେ ମିଳିବା ଅସମ୍ଭବ। ତାଙ୍କର କର୍ମ ଏତେ ଯେ ମହାନ ଥିଲା, ଯାହାକି କହିବା ମୋ ପକ୍ଷରେ ସମ୍ଭବ ନୁହଁ। ମୁଁ ବା କ'ଣ କହିବି ତାଙ୍କ ବିଷୟରେ? ତାଙ୍କର ଆସବାବପତ୍ର, ଖଟ, ପଲଙ୍କ, ତାଙ୍କର ଡାଏରୀ, କଲମ, ପେନ୍ ସବୁ ଦେଖିପାରୁଥିବେ। ତଳେ ବି ବିଭିନ୍ନ ପ୍ରକାର ଜିନିଷ ଜିନିଷ ଦେଖୁଛନ୍ତି। ଆସନ୍ତା 23 ତାରିଖ ପରେ ଇଏ ତାଙ୍କର ମ୍ୟୁଜିୟମକୁ ଯାଇ ସ୍ଥାନାନ୍ତରିତ ହୋଇଯିବ। ଆପଣମାନେ ସେ ପାର୍କରେ ଏଣ୍ଟ୍ରି କରିବେ, ଏଣ୍ଟ୍ରି ଫିସ୍ ଦେବେ ଏବଂ ବୁଲିପାରିବେ। ଆପଣମାନଙ୍କୁ ସେଇ ମ୍ୟୁଜିୟମ୍, ଚିଲଡ୍ରେନ୍ସ ପାର୍କ, ଗାର୍ଡ଼େନ୍ ଦେଖିବା ପାଇଁ ହେଲେ ମୋର ଦ୍ୱିତୀୟ ଭିଡ଼ିଓ ଆପଣମାନେ ସର୍ଚ୍ଚ କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ରାଉତ ଦେଖିପାରିବେ। ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ରାଉତକୁ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।